କୋଉ କଥା ଆପଣଙ୍କର ଭାବିଛଇ ଆକ୍ସିଡେଣ୍ଟ ବା ଦୁଇଟା ଆଖି ହରେ ବସିଲେ ତ ଅସୁବିଧା କଣ ହେଲା? ଯାହା କହୁଛନ୍ତି କହିଲେ ଆପଣ ବସି ଅନ୍ଧ ହାତରେ ଆପଣ ଝିଅଟାକୁ ଟେକିଦେବେ ନା ହଁ ଆସାରାମ ଆଜ୍ଞା ମୋ ଝିଅ ତାରି ଘରକୁ ବୋହୁ ହେଇଯିବ। ଆକାଶର ଆଖି ଦିଟା ଯୋଗାଡ଼ ହେଇଗଲେ ସେ କାଲି ସକାଳେ ଆଖି ଫେରି ପାଇବ। ଆଉ ତା ଛଡ଼ା ଆଜ୍ଞା ତା ଭଳିଆ ଗୋଟେ ଡାକ୍ତର ଯାଇ ଯୋଗାଡ଼ କରିବା ମୋ ଔକାତ ବାହାରେ। ବୁଝିଲ ଆସାରାମ? ଏଇ କଥାଟା ମୋ ଝିଅକୁ ବୁଝେଇଲା ପରେ ମୋ ଝିଅ ଏକଦମ ରାଜି। ଜାତିରେ ଖଣ୍ଡା ହାତ ବିକିଲେ ବ୍ରାହ୍ମଣ ପଇସା ପକେଇଲେ ବ୍ରାହ୍ମଣ ପଇସା ଖୋଲିଦେଲେ ଖଣ୍ଡା ହାତ ଆପଣଙ୍କ ବାହାଘର ମଧ୍ୟ କରୁଛି ଆବଶ୍ୟକ ତଳେ ପଇସା ପକେଇ ବାହାର କରିଦିଏ। ଆସାରାମ ଆଜ୍ଞା ମୁଁ ସେଦିନ ତମକୁ ଗୋଟେ କଥା କହୁଥିଲି ମନେ ଅଛି ନା? ଆରେ ମୋର ବନ୍ଧୁ ଆଦର୍ଶ ଚୌଧୁରୀ କି ମୁଁ ଗୋଟେ ପାପ ଛୁଆ ଦେଇଥିଲି ଆଉ ସେ ପାପ ଛୁଆଟା ଥିଲା ମୋର ଆଉ ଜଣେ ବନ୍ଧୁର। ତାପରେ ସେ ପାପ ଛୁଆଟା ବଡ ହବ ବଡ ହେଇ ଡାକ୍ତର ହବ ତାପରେ ମୋର ଜ୍ୱାଇଁ ହବ। ଆସାରାମ ଏଇ କଥାଟା ଭାବିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ଲାଗୁନି? କି କଥା କହୁଛନ୍ତି ଆସାରାମ ଏ ସବୁ ହଉଛି ସମୟର ଖେଳ। ଆଉ ଏ ସମୟର ଖେଳ ସହିତ ଆମର ଖେଳଟା ମିଶିଗଲେ ଆକାଶ ଖାଲି ମୋର ଜ୍ୱାଇଁ ହବନି ସେ ଘରେ ଘର ଜ୍ୱାଇଁ ଆଇ ରହିବ। ଆଉ ତାପରେ ଏ ଆଦର୍ଶ ଚୌଧୁରୀର ମେରୁଦଣ୍ଡଟା ଭାଙ୍ଗିଯିବ ଆଉ ତାର ଜମିଦାରୀ ପଡ଼ିଆଟା ଉଛୁଳି ପଡ଼ିବ। ଉଛୁଳି ପଡ଼ିଆଟା ନିହାତି ଦରକାର ସିଏ ଆପଣ ଭଳିଆ ଭଦ୍ରଲୋକ କେମିତିଆ ଭଦ୍ରଲୋକ କହିଲେ ଏମିତିଆ ଭଦ୍ରଲୋକ ସେଇଟା ବେଇମାନ କରି ବେଜିତି କରୁଛି ହଁ ମୁଁ ସହିପାରିବି ଦୀର୍ଘ 20 ବର୍ଷ ସମ୍ପର୍କ ତୁଟିଲା ବଜାଇ କଣ ଭାବୁଛି ସିଏ ବୁଝିଲ ଆସାରାମ? ଆଜ୍ଞା ବେଇମାନ ଶବ୍ଦର ଅର୍ଥ ଏ ଆଦର୍ଶ ଚୌଧୁରୀ ଆଜିଠାରୁ ବୁଝିବା ଆରମ୍ଭ କରିବ। ଆସାରାମ ମତେ ଲାଗୁଛି ବୋଧେ ଆଦର୍ଶ ମୋ ଝିଅକୁ ମୁଦି ପିନ୍ଧିବା ପାଇଁ ଆସିବ। ଯାଅ ତାକୁ ଟିକେ ଛୁଟି ନେଇ ଆସ ଯାଅ। ମୁଁ ଆଦିତ୍ୟ ପଟ୍ଟନାୟକ ସମୟ ଖାଲି ମୋ ସହିତ ଖେଳେନି ମୁଁ ବି ସମୟ ସହିତ ଖେଳିପାରେ। ସମୟ ବଳବାନ ହେଲେ ମଣିଷ ତା ପାଖରେ ହାରିଯାଏ ଯୋଉ ମଣିଷଟା ବଳବାନ ହେଲେ ସମୟ ବି ତା ପାଖରେ ହାର ମାନେ। ଆଜ୍ଞା ଆପଣ ଦୁଇ ବନ୍ଧୁ ଏଠି କଥାବାର୍ତ୍ତା ହୁଅନ୍ତୁ ମୁଁ ତାହେଲେ ଦେଖେ କନ୍ୟା ଆମର ସେଟା ରେଡି ହେଲେଣି କି ନାହିଁ। ଆଜ୍ଞା ସାର୍ ରହିଲେ ଆଦିତ୍ୟ ସମ୍ପର୍କ କଟିଯିବା ପରେ ଦୀର୍ଘ 20 ବର୍ଷ ପରେ ମୁଁ ପ୍ରଥମେ ତୋ ଘରକୁ ଆସିଛି। ମୁଁ ଜାଣେ ତୁ ମତେ ଅଭିମାନରେ ମୋ ବୋଲି ଠିଆ ହେଇଛୁ। ଆରେ ସବୁ ରାଗ ଅଭିମାନକୁ ପଛରେ ପକାଇ ମୁଁ ତ ପ୍ରଥମେ ତୋ ଘରକୁ ଆସିଲି ସେମିତି ସବୁ ରାଗ ଅଭିମାନକୁ ପଛରେ ପକାଇ ତୁ ଟିକେ ମୋ ମୁହଁକୁ ଚାହା ଆଦିତ୍ୟ। ସବୁ ରାଗ ଅଭିମାନକୁ ନିମିଷକ ମଧ୍ୟରେ ପାଣି ଫଟକା ପରି ମିଳିଗଲା। ହାରିଲୁ ନା ଜାଣିଶୁଣି ହାରିଲୁ?
आदर्श आम मेलन पड़िया कबाड़ी खेलुले आम खेल देखा 600 लोक हेले आम कई क्या जीति पार न समस्ते ना आम बंधुत्व को तारीफ करुले आज मु तो पाखे हारीगली हारीचु ना जानी शुणी हारीचु तो त्याग पाखे मुझे हारी जाइए मुझे ठीक अनुभव करुच्ची ते सन्देह करवाटा मोर मस्त बड़ भूल था। अरे सुन छाड़ से कथा तू पर आज मो झील को मोदी पिंधा कथा